ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି ପୁଅକୁ ସ୍କୁଲ ଯିବା ପାଇଁ ରେଡ଼ି କରିଦେଉଥିଲି। ପୁଅ ବି ଆଜି ଭାରି ଖୁସି ଥିଲା, କେଜାଣି କ'ଣ ପାଇଁ ଏତେ ଖୁସି ହେଉଛି। ଆଉ ପୁଅକୁ ସ୍କୁଲ ବାହାର କରିସାରିଲା ପରେ ବୋଉ ତାକୁ ନେଇଯାଇଥିଲେ ଗାଡ଼ି ପାଖକୁ। ମୁଁ ଏଇଠି ପଳେଇ ଆସିଥିଲି ଟିକେ ଘର ଖରିକିବା ପାଇଁ। ମୁଁ ଏପଟ ଘର ଖରିକି ନଥିଲି, ସେଥିପାଇଁ ଏଇଠି ଘର ଖରିକି ଦେଉଥିଲି। ଘର ଖରିକି ସାରିଲା ପରେ ଦେଖିଲା ବେଳକୁ ପୁଅର ସବୁ ପ୍ୟାଣ୍ଟ ସାର୍ଟ ଆଲଣାରେ ଧୁଆ ହେଇକି ଥିଲା, ତାକୁ ଆଉ ମୁଁ ଭାଙ୍ଗିକି ରଖିପାରୁନଥିଲି। ତାକୁ ଏଇଠି ସବୁ ତା ସ୍କୁଲ ସ୍କୁଲ ସାର୍ଟ ବି ଥିଲା, ତାକୁ ରଖିନଥିଲି। ଏଇଠି ତା ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ରଖି ସାରିଲା ପରେ ତା ସ୍କୁଲ ସାର୍ଟ ବି ରଖିକି ଗୁଡ଼େଇ ଦେଇଥିଲି, କାହିଁକିନା ଧୂଳା ପଡ଼ିବ ନା, ସେଥିପାଇଁ ଧଳା ସାର୍ଟଟା। ମୁଁ ତା ସାର୍ଟ ପ୍ୟାଣ୍ଟ ରଖି ସାରିଲା ପରେ ମୁଁ ବି ଗୋଟେ ଶାଢ଼ୀ କାଟିଥିଲି ପିନ୍ଧିବା ପାଇଁ। ସେ ଶାଢ଼ୀ ମୁଁ ଆଉ ରଖିନଥିଲି, ବାଗେଇକି ଧୋଇ ଦେଇଥିଲି, ହେଲେ ରଖିପାରେ ନା। ମୁଁ ଏଇଠି ଭାଙ୍ଗିକି ମୋ ଶାଢ଼ୀ ରଖି ସାରିଲା ପରେ ଏଇଟା ମୋ ବ୍ଲାଉଜ୍ କପଡ଼ା ଏଇଠି ରଖିଦେଉଥିଲି। ଆଉ ଗେଲୁର କିଛି ସାର୍ଟ ପ୍ୟାଣ୍ଟ ଥିଲା ଭାଙ୍ଗିକି ରଖିବା ପାଇଁ, କାହିଁକିନା ମୁଁ ତ କାଚି ଦେଇଥିଲି, ଆଉ ଭାଙ୍ଗିକି ରଖିନଥିଲି। ତାର ଏଇଠି କିଛି ସାର୍ଟ ପ୍ୟାଣ୍ଟ ମୁଁ ଏଇଠି ଭାଙ୍ଗିକି ରଖିଦେଉଥିଲି। ଏଠି ରଖି ତାର ତ କେତେ ଗୁଡ଼ାଏ ସାର୍ଟ, ଖାଲି କାଢ଼ିକି କହୁଛି ଏକୁ ପିନ୍ଧିମି, ତାକୁ ପିନ୍ଧିମି, ପିନ୍ଧି ସାରିକି ସବୁ ପକାଇ ଦେଉଛି। ତାକୁ ଏଇଠି ସବୁ କାଚିକି ରଖିଦେଇଥିଲି, ତା ଜ୍ୟାକେଟ୍ ବି ଭାଙ୍ଗିକି ରଖିଦେଇଥିଲି। ମୁଁ ଯାଉଛି ଏବେ ଗାଧୁଆ ପାଧୁଆ କରିଦେବା, କାହିଁକିନା ଆଜି ସଂକ୍ରାନ୍ତି ନା, ସେଥିପାଇଁ ପଳେଇ ଆସିଥିଲି ଏପଟ ଘରକୁ। ଦେଖନ୍ତୁ, ଆମ ଘର ସାମ୍ନାରେ କେତେ ବଡ଼ ପୋଖରୀଟେ। ଖରା ବି ଆସିଗଲାଣି। ଏତେ ବଡ଼ ପୋଖରୀ। ମୁଁ ଏଇଠି ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଥିଲି, କାହିଁକିନା ସଂକ୍ରାନ୍ତି ଓଷା ନା, ସେଥିପାଇଁ। ଆଉ ଏଇଠି ଆସି ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ଖାଲି ମନ୍ଦାର ଫୁଲରେ ପୂଜା କରିଥିଲି, ଆଉ ତ କିଛି ଫୁଲ ନାହିଁ, ସେଥିପାଇଁ ଥଣ୍ଡା ଯୋଗୁରୁ ତ ଫୁଲ ଫୁଟୁନାହିଁ। ଖାଲି ମନ୍ଦାର ଫୁଲ ଯୋଗୁରୁ ପୂଜା କରିଦେଇଥିଲି। ଏଠି ପୂଜା ସରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଅଟା ଚକୁଡ଼ିବା ପାଇଁ, ରୁଟି କରିମି ବୋଲି। ଏଇଠି ମୁଁ ରୁଟି କରିଦେଉଥିଲି। ଦେଖନ୍ତୁ, କେତେ ସୁନ୍ଦର ରୁଟି ଫୁଲୁଛି ସବୁ। ରୁଟି କରିସାରିଲା ପରେ ମୁଁ ପଳେଇଥିଲି ଟିକେ ଖରାକୁ ମୁଣ୍ଡ ଶୁଖେଇବା ପାଇଁ, କାହିଁକିନା ଚୁଟି ସିନା ଶୁଖିଲେ ଟିକେ ହେବ, ନହେଲେ ଥଣ୍ଡା ଧରି ନେବ। ସେଥିପାଇଁ ଏଇଠି ମୁଁ ଖରାରେ ଟିକେ ଶୁଖେଇ ଦେଉଥିଲି। ଶୁଖେଇଲା ବେଳେ ପୁଅ ପଳେଇ ଆସିଥିଲା ସ୍କୁଲରେ, ସ୍କୁଲରୁ ପଳେଇ ଆସିଥିଲା। ବୋଉ ପଛରେ ଥିଲେ, ସେ ଆଗୁଆ ପଳେଇ ଆସିଥିଲା, ଯାଇଥିଲେ ନା ବୋଉ ଆଣିବା ପାଇଁ। ସେ ଆସିସାରିଲା ପରେ ମୁଁ ଏଇଠି ଟିକେ ରୁଟି ଭଜା ଖାଇ ଦେଇକି ପଳେଇ ଆସିଥିଲି ଭାତ କରିବା ପାଇଁ। ମୋର ଭାତ ବି ହେଇସାରିଥିଲା। ଏଇଠି ତରକାରୀ ସିଝେଇ ଦେଇଥିଲି। ଆଳୁ, ବାଇଗଣ, ଟମାଟର, ଛୁଇଁ ଏସବୁ ପକେଇକି ତରକାରୀ ହେଇଥିଲା। ସାରୁ ବି ପଡ଼ିଥିଲା। ତା ସାଙ୍ଗର କୋଳି ଆଉ ବଡ଼ି, ଜିରା ଲଙ୍କା ଗୁଣ୍ଡ ଦେଇକି ତରକାରୀ ଫୁଟେଇ ଦେଇଥିଲି। ତରକାରୀ ହେଇସାରିଲା ପରେ ବୋଉଙ୍କ ପାଇଁ ମୁଁ ଏଇଠି ଶାଗ ଟିକେ ଭାଜି ଦେଇଥିଲି। ଏଇଠି ଗେଲୁର ପାମ୍ପଡ଼, କାକୁଡ଼ି, ଟମାଟର ସାଲାଡ଼ ହେଇଥିଲା। ସେ ଭାତ ଖାଇବ, ସେଥିପାଇଁ ସେ ବୋଉ ଗେଲୁ ଏଠି ଗେଲୁ ଖାଇକି କହୁଥିଲା, ମାମା ଭଲ ଲାଗୁଛି। ଆଉ ମୁଁ ଟିକେ ଏଇଠି ରୁଟି ତରକାରୀ ଖାଇଦେଉଥିଲି, କାହିଁକିନା ମୁଁ ତ ଭାତ ଖାଇମିନି, ଆଜି ସଂକ୍ରାନ୍ତି, ସେଥିପାଇଁ। ଖାଇସାରିକି ଗେଲୁକୁ ଡାକୁଥିଲି, ଚାଲ ଶୋଇବୁ ବୋଲି। ସେ ତାର ଏଇଠି ନାଚୁଛି, ଯାଉନାହିଁ। ଆଉ ମୁଁ ଏଇଠି ପଳେଇ ଆସିଥିଲି ସେପଟ ଘରକୁ ଶୋଇବା ପାଇଁ। ଗେଲୁ ତାର ପଛୁଆ ରହିକି ନୁଚି ଯାଉଛି, ଆସୁନାହିଁ। ଆସିଲା ଶୋଇବ ବୋଲି, ସେଠି ଶୋଇବା ପାଇଁ ନେଇ ଆସିଥିଲି। ବୋଉ ସେପଟରେ ଥିଲେ। ଏବେ ଏଠି ଶୋଇମି ବୋଲି ଆସିଥିଲି। ଏଠି ଗେଲୁକୁ କହୁଥିଲି, ମୋତେ ଅମୃତାଞ୍ଜନ ଆଣିକି ଦେ। ସେ ବି ମୋତେ ଅମୃତାଞ୍ଜନ ଆଣିକି ଦେଲା। ମୁଁ ଟିକେ ମୋ ମୁଣ୍ଡରେ ମାରି ଦେଇଥିଲି, ମୋ ମୁଣ୍ଡ ବିନ୍ଧା କମିଯିବ ବୋଲି। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ।